କୁଆଡ଼େ ଗଲ? ତୁମ ଏଠି କ'ଣ ଗୋଟିଏ କାମ ହେଇପାରିଲାନି? କଣ ହେଲା କି? କଣ ହେଇଛି କି? ମୋ ଜୋତାଟା ପୋଲିସ ହେନି, ମୁଁ ଅଫିସ ବାହାରିଲିନି, ଟାଇମ୍ ହେଇଗଲାଣି। ଆଉ ଟିକେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ନା ନା ଥାଉ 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 ଥାଉ, ଆଉ ଦରକାର ନାହିଁ କରିବା। ମୋ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ନିଅ ନିଅ, ହଉ ନିଅ, ଟିଫିନ୍ ନିଅ, ପାଣି ବୋଟଲ ନିଅ। କ'ଣ ଦେଇଛ ଟିଫିନ୍ ଆଜି କୁହନି? ଟିଫିନ୍ ରୁଟି ଭଜା ସବୁ। ସେଇ ରୁଟି ଭଜା ଦେଖିଛ, ଆଉ କିଛି ନାହିଁ? ନିଅ ଟିଫିନ୍ ନେବ। ଆଉ ଆସିଲା ବେଳକୁ ଟିକେ ମେଡ଼ିସିନଟା ଆଉ ମେଡ଼ିସିନ ଆଣିପାରିବିନି, ମୋତେ ସମୟ ହେବନି। ତୁମେ ଯାଇକି ନିଜେ ନେଇ ଆସିବ। ନିଜେ ଯାଇପାରୁନ, ଏଇଠି ବସ ସବୁବେଳେ। ଘରେ କି କାମ କରୁଛ କି ତୁମେ? ଖାଲି ବସି ରହିବା ଛଡ଼ା କାମ କ'ଣ? ମୁଁ ଦୁନିଆ କାମ ମୋର ଅଛି, ମୁଁ ମେଡ଼ିସିନ ଆଣିପାରିବିନି। ତୁମେ ଏଇଠୁ ନିଜେ ନେଇ ଆସିବ। ହଉ ହଉ ଠିକ୍ ଅଛି, ତୁମେ ଯା। କୁଆଡ଼େ ଗଲ କି? ଆଜି ଅଫିସରେ ବହୁତ କାମ, ଟାୟାର୍ଡ ସବୁ ବହୁତ କ୍ଳାନ୍ତ ହୋଇପଡ଼ିଛି। ହଉ ଆଣିଲ, ପାଣି ଗ୍ଲାସ୍ ଅଛି କି ଆଣିଲ? କାହିଁ କୁଆଡ଼େ ଦେଖାଯାଉନ? କ'ଣ ବହିପତ୍ର ଏମିତି ଫାଇଲ୍ ଗୁଡ଼ା ପଡ଼ିଛି? ଏ କ'ଣ ଟେବୁଲ ଉପରେ ଏମିତି ଫାଙ୍କା? ଘରେ କାହିଁ ଦେଖାଯାଉନ? କୁଆଡ଼େ ଗଲ କି? ଏ ରୋଷେଇ ଘର ବି ତ ଫାଙ୍କା। କ'ଣ ଏକ ଘରେ କ'ଣ ଲୁଗାପଟାଟା ଖାଲି ପଡ଼ିଛି? କାହିଁ ଦେଖାଯାଉନ? କୁଆଡ଼େ ଗଲ କି? କ'ଣ ନାହିଁ କି ଘରେ ଆଜି? ଯାଇଛ କି? ଘରକୁ ପଳେଇଛ କି? ଫୋନ୍ ଲଗାଇବା। ହ୍ୟାଲୋ ହ୍ୟାଲୋ, ଏ ମା ନମିତା ଯାଇଛନ୍ତି ଘରକୁ? ଯାଇନାହାନ୍ତି ତ? ଘରେ ନାହାନ୍ତି, ମୁଁ ଅଫିସରୁ ଆସିନି। କୁଆଡ଼େ ଯାଇଛନ୍ତି ତାହେଲେ? ସାଙ୍ଗ ପାଖକୁ ଗୋଟେ ଫୋନ୍ କରେ। ହ୍ୟାଲୋ, ମେସେଜ୍ ଯାଇଛନ୍ତି କି ତାଙ୍କ ଘରକୁ? ଯାଇନାହାନ୍ତି? କୁଆଡ଼େ ଗଲେ ତାହେଲେ? ମୋତେ ନ ଜଣେଇ କୁଆଡ଼େ ଗଲେ? ଫୋନ୍ ବି ତ ଲାଗୁନି, ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଦେଖାଉଛି। ଯାଇଥିଲ କୁଆଡ଼େ ତୁମେ? ଆରେ ମୁଁ ମେଡ଼ିସିନ ପାଇଁ ଯାଇଥିଲି, ତୁମେ ତ କହିଲ ନା ଯାଇ ନିଜେ ଆଣିବା ପାଇଁ। ମୋର ମେଡ଼ିସିନ ଆଉ ଅଲଗା କିଛି ଜିନିଷ ଥିଲା, ମୁଁ ସବୁ ନେଇକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଟିକେ ଅଟୋ ପାଇବାରେ ଲେଟ୍ ହେଲା ତ। ଏବେ ପୂଜା ସମୟଟା ନା, ବହୁତ ଗାଡ଼ି ଟିକେ ରସ୍ ରହୁଛି। ତୁମେ ଗଲା ପରେ ପରେ ଅଫିସକି 4 ଜଣ ଗେଷ୍ଟ ଆସି ପହଞ୍ଚିଲେ। ମୁଁ ତାଙ୍କ ପାଇଁ ରୋଷେଇବାସ କରିକି ଆଣି ଦେଲାଠୁ ମୋର ଟିକେ ଲେଟ୍ ହେଇଗଲା। ମୁଁ ଯାଇଥିଲି, ମେଡ଼ିସିନଟା ତ ନିହାତି ଦରକାର। ଆଉ ମେଡ଼ିସିନ ପାଇଁ ଯେତେବେଳେ ଯାଇଛି ଆଉ ନେଇକି ଆସିଲି। ସେଇଥିପାଇଁ ସବୁ ମାର୍କେଟିଂ କରୁ କରୁ ଟିକେ ଲେଟ୍ ହେଇଗଲା। ମୁଁ ଏବେ ଆସିଗଲିଣି, ମୁଁ ସବୁ କାମ କରିଦେବି। ତୁମେ ବ୍ୟସ୍ତ ହୁଅନା, ତୁମେ ବସ। ଫୋନ୍ କରି ଜଣେଇବା କଥା। ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ସରିଗଲା। ଆଉ ମୁଁ ଆସି ବ୍ୟସ୍ତ ହେଉଛି। ଏମିତି ସବୁ ଜିନିଷପତ୍ର ଏମିତି ସବୁ ପଡ଼ିଛି, ସେ ଘରେ ଏମିତି ପଡ଼ିଛି, କେହି ନାହାନ୍ତି। ତେଣୁ କାହାକୁ ପଚାରିଲି, ଫୋନ୍ କଲି ବି ଖବରଟା ମିଳୁନି। ତାମାନେ ସେଇଥିପାଇଁ ବ୍ୟସ୍ତ ହେଇଯିବା କଥା ନା। ମୁଁ ଭାବୁଥିଲି ଶୀଘ୍ର ଯାଇକି ପଳେଇ ଆସିବି ନା, ସେଥିପାଇଁ ମୋର କ'ଣ ଲେଟ୍ ହେବ ବୋଲି ମୁଁ ଜାଣିଛି କି? ଟିକେ ଗାଡ଼ି ପାଇବାରେ ଲେଟ୍ ହେଲା ନା। ମୁଁ ଏଇ ନେଇକିରି ଜିନିଷ ଆସିଲିଣି, ମୁଁ କରିଦେବି ସବୁ। ତାହେଲେ ତୁମେ ବି ଟାୟାର୍ଡ ହେଇକି ଆସ। ଆଜି ତାମାନେ ବହୁତ ହଇରାଣରେ ବସ୍ରେ ପଡ଼ିକା, ଚାଲ ମିଶିକି ସାଙ୍ଗ ହେଇ କ'ଣ କରିଦେବା। ନା ନା, ତୁମେ ଅଫିସରୁ ଆସ, ତୁମେ ବସ। ମୁଁ ତୁମ ପାଇଁ କଫି ଟିକେ ନେଇ ଆସିଛି। ମୁଁ ସବୁ କାମ କରିଦେବି। ଯାଉ ଆଜି ଏତିକି ମାନେ ଶୁଣିକିରି ମୋତେ ବହୁତ ଖୁସି ଲାଗୁଛି। ଜାଣିଛ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ଠିକ୍ ବୁଝାମଣା ଥାଏ, ଏମିତି ଭଲ ପାଇବା ଥାଏ, ତାହେଲେ ଏତିକି କାମ କ'ଣ? ଯେତେ ବଡ଼ ଝଡ଼ ତୋଫାନ ଆସିଲେ ବି ଟିକେର ମଣିଷର ମନ ଦୁଃଖ ହୋଇନଥାଏ। ଜାଣିଛ, ଯେତେବେଳେ ଗୋଟେ ଝିଅ ତା ଶାଶୁଘରକୁ ଆସିଥାଏ ବାହା ହେଇକିରି, ସେତେବେଳେ ସମ୍ପୂର୍ଣ୍ଣ ଭାବେ ସ୍ୱାମୀଙ୍କ ଉପରେ ହିଁ ଭରସା କରି ଆସିଥାଏ। ଯେତେବେଳେ ଶାଶୁଘର ଲୋକ ଯିଏ ବି ଯାହା ହେଉଥାଏ ନା କାହିଁକି, ଯଦି ସ୍ୱାମୀ ଠିକ୍ ଥାନ୍ତି, ତାହେଲେ ସଂସାରର ନା କେଉଁ ବାଟରେ ପାରି ହେଇଯାଇଥାଏ ତା ମଣିଷ ଜାଣିପାରେ ନାହିଁ। କ'ଣ ମାନେ ଏ କଥାଟା ଠିକ୍ ନା ନାହିଁ? ଆପଣମାନେ କମେଣ୍ଟସ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।